ମୋର ପ୍ରିୟ ପିଲାମାନେ ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ନୋଟିସ ଆପଣଙ୍କର ଆସିଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଡିପାର୍ଟମେଣ୍ଟ ଅଫ ହାୟର ଏଜୁକେସନ ତରଫରୁ। କେଉଁଥିପାଇଁ ଆପଣଙ୍କର ଆସିଛି ନା, ସର୍ବମୋଟ 423 ଗୋଟି ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଟିଚର ଏଜୁକେସନ, ଯେଉଁ ଆମର ଯେତିକି ବି ବିଏଡ୍ କିମ୍ବା ବିଏଚ୍ଡି କଲେଜ ଆମର ଓଡ଼ିଶାରେ ରହିଛି, ସେଇ କଲେଜେସ୍ ମାନଙ୍କରେ ସର୍ବମୋଟ 423 ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସରର ନିଯୁକ୍ତି ପାଇଁ ଆପଣଙ୍କର ଆସିଛି। ଆପଣ କହିବେ ସାର୍ ଏଥିରେ ଆମର କ'ଣ ବେନିଫିଟ୍ ହେବ? ତ ଆଗାମୀ ଦିନ ବା 2023ରେ ଆପଣଙ୍କର ଯେଉଁ ବିଏଡ୍ ଆଡ଼ମିସନ୍ ହେବ ବା ବିଏଚ୍ଇଡ଼ି ଆଡ଼ମିସନ୍ ହେବ ନା, ପୁରାପୁରି ଫୁଲ୍ ସିଟ୍ରେ ଆପଣଙ୍କର ଆଡ଼ମିସନ୍ ହେବ। ମାନେ ଆପଣଙ୍କର ଯେତିକି ବି 100ଟା ଲେଖାଏଁ ସିଟ୍ ରହିଛି ଗୋଟେ କଲେଜରେ, ବର୍ତ୍ତମାନ ତ ସେତିକି ସିଟ୍ ନାହିଁ, ତ ଆଗାମୀ ଦିନରେ ଆପଣଙ୍କର 2023ରେ ଫୁଲ୍ ସିଟ୍ରେ ଆଡ଼ମିସନ୍ ହେବ ତା ପାଇଁ ରହିଛି। ତା ସହିତ ଆପଣଙ୍କର ହାଇସ୍କୁଲ ଟିଚର ଆପଣଙ୍କର ଯେଉଁ ଭେକେନ୍ସି ଆପଣଙ୍କର ଆଗାମୀ ମନ୍ଥରେ ପବ୍ଲିଶ ହେବ ତା ସମ୍ପର୍କରେ ଏବଂ ବହୁତ ସାରା ଇନଫର୍ମେସନ୍ ରହିଛି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍ ଆସନ୍ତୁ ମୁଁ ଆପଣଙ୍କୁ ଆଗ ଟିଚର ଏଜୁକେସନ୍ କଲେଜ ମାନଙ୍କରେ ଯେଉଁ ପୋଷ୍ଟିଂ ବାହାରିଛି ତା ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ଯେମିତିକି ଆପଣମାନେ ପ୍ରଥମେ କହିବେ ସାର୍ ଏ ବର୍ଷ ତ ଆଡ଼ମିସନ୍ ହେଇନି, ଏ ବର୍ଷ କ'ଣ ସିଟ୍ ବଢ଼ିବ? ନାହିଁ, ଏ ବର୍ଷ ଆପଣଙ୍କର ଆଉ ସିଟ୍ ବଢ଼ିବାର ଚାନ୍ସ ହିଁ ନାହିଁ, କାହିଁକି ନା ପୋଷ୍ଟିଂ ଏପର୍ଯ୍ୟନ୍ତ ଆପଣଙ୍କର ସରି ନାହିଁ। ବଟ୍ ଆଗାମୀ ଦିନରେ ଆପଣଙ୍କର ଯେଉଁ ବିଏଡ୍ ଏଣ୍ଟ୍ରାନ୍ସ ହେବ ବା ବିଏଚ୍ଇଡ଼ି ଏଣ୍ଟ୍ରାନ୍ସ ହେବ, ସେଥିରେ ପୁରା ଫୁଲ୍ ସିଟ୍ରେ ଆପଣଙ୍କର ଆଡ଼ମିସନ୍ ହେବାର ଚାନ୍ସ ରହିଛି, ଯେହେତୁ 423 ଗୋଟି ଆପଣଙ୍କର ଟିଚର ଏଜୁକେଟରର ନିଯୁକ୍ତି ପାଇଁ ଆପଣଙ୍କର ସେମାନେ ଆପଣଙ୍କର କହିଛନ୍ତି। ଠିକ୍ ଅଛି, ତ ଏଥିରେ ଆପଣଙ୍କର ସବୁ କଲେଜର ଲିଷ୍ଟ ମଧ୍ୟ ରହିଛି, ଆପଣ ଚେକ୍ କରିପାରିବେ। ଏପଟେ ଆପଣଙ୍କର ବାଁ ପଟେ ଆପଣଙ୍କର କଲେଜର ଲିଷ୍ଟ ନାଁ ରହିଛି ଆପଣଙ୍କର, ଏବଂ ଡାହାଣ ପଟେ ଆପଣଙ୍କର ଏନ୍ସିଟିଇର ଗାଇଡ଼ଲାଇନ୍ ଅନୁସାରେ କେତେଟା ଲେଖାଏଁ ଆପଣଙ୍କର ସିଟ୍ ବା କେତେ ଜଣ ଲେଖାଏଁ ଟିଚର ଏଜୁକେଟର ରହିବା ଦରକାର ତାହା ବି ଆପଣଙ୍କର ମେନସନ୍ କରାହେଇଛି। ଠିକ୍ ଅଛି, ତ ଆପଣମାନେ ଦେଖି ନିଅନ୍ତୁ କଲେଜ ଗୁଡ଼ା ସବୁ ଆପଣଙ୍କର। ତ ସବୁ କଲେଜରେ ଆପଣଙ୍କର 2023ରେ ଆପଣଙ୍କର ଫୁଲ୍ ସିଟ୍ରେ ଆଡ଼ମିସନ୍ ହେବ ଯଦି 423 ଜଣ ଟିଚର ଏଜୁକେଟରଙ୍କୁ ପୋଷ୍ଟିଂ ଦେଇ ଦିଆଯାଏ। ଆପଣ କହିବେ ସାର୍ ଓଡ଼ିଶା ସରକାର ତ ସବୁବେଳେ କୁହନ୍ତି କରନ୍ତିନି ଯେ, ଠିକ୍ ଅଛି ଆଜ୍ଞା, ହଁ ଆପଣମାନେ ଭୁଲ କହୁନାହାନ୍ତି, ବଟ୍ ଆଗାମୀ ଦିନରେ ଇଲେକ୍ସନ୍ ଅଛି ଆପଣଙ୍କର, ତ ଇଲେକ୍ସନ୍ ପୂର୍ବରୁ ବୋଧ ହୁଏ ହେଇଯିବ। ଯେହେତୁ ଇଲେକ୍ସନ୍ ପୂର୍ବରୁ ଅଛି, ତାଙ୍କର ଇଲେକ୍ସନ୍ ସୁଦ୍ଧା ଯଦି ହେଇଗଲା ଆପଣଙ୍କର, ବର୍ତ୍ତମାନ ଠାରୁ ଯଦି ଆପଣଙ୍କର ସେମାନେ ଲାଗି ପଡ଼ନ୍ତି, ତ 2023ର ନୋଟିଫିକେସନ୍ ପୂର୍ବରୁ ପୋଷ୍ଟିଂ ସରିଯିବ, ଏନ୍ସିଟି ଆପ୍ରୁଭାଲ୍ ବି ଆପଣଙ୍କର ମିଳିଯିବ, ଆଉ ଫୁଲ୍ ସିଟ୍ରେ ଆପଣଙ୍କର ଆଡ଼ମିସନ୍ ହେବ। ତ ଆପଣମାନେ ହୋପ୍ ଫର୍ ଦ ବେଷ୍ଟ, ଆପଣମାନେ ଏଇଥର ତ ଆପଣଙ୍କର ସିଟ୍ ବଢ଼ିଲାନି, ଆପଣମାନେ ଭଗବାନଙ୍କର ଆପଣଙ୍କର ସିଟ୍ ଆଗାମୀ ଦିନରେ ବଢ଼ିଯାଉ। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ବହୁତ ହି ଖୁସି ଖବର ଅଟେ। ନେକ୍ସଟ ଯଦି ମୁଁ ଆପଣଙ୍କୁ କହିବି ଯେ, ଏମିତିକି ଆପଣ ଜାଣିଥିବେ ଯେ ହାଇସ୍କୁଲ ଟିଚର ଭେକେନ୍ସି ଆଗାମୀ ମନ୍ଥରେ ଆପଣଙ୍କର ପବ୍ଲିଶ ହେବାକୁ ଯାଉଛି, ତ ଆଜି ଆପଣଙ୍କର ତାର ଫାଇନାଲାଇଜେସନ୍ ଅଫ୍ ଡ୍ରାଫ୍ଟ ରିଜଲ୍ୟୁସନ୍ ଆପଣଙ୍କର ଥିଲା। ଆଜି ଗୋଟେ ଆପଣଙ୍କର ମିଟିଂ ଥିଲା ଦିନ 11ଟା ବେଳେ, ଯେଉଁ ମିଟିଂ ଆପଣଙ୍କର ଅଲରେଡ଼ି ସରିଯାଇଛି ଏବଂ ଯେଉଁଥିରେ ପୁରାପୁରି ଫୁଲ୍ ଫାଇନାଲାଇଜେସନ୍ ଆପଣଙ୍କର ହେଇଯାଇଛି ଆପଣଙ୍କର ନୋଟିଫିକେସନ୍ ସମ୍ପର୍କରେ। ଆପଣମାନେ କହିବେ ସାର୍ ହାଇସ୍କୁଲ ଟିଚର ଭେକେନ୍ସି ପୂର୍ବରୁ ଆମର OSSTET ଆସିବ କି ନାହିଁ? ଆଜ୍ଞା, ହଁ ଆପଣଙ୍କର ଆସିବ। ହାଇସ୍କୁଲ ଟିଚର ପୂର୍ବରୁ ଆଗ OSSTET ଆପ୍ଲାଏ ଷ୍ଟାର୍ଟ ହେବ, ତାପରେ ଆପଣଙ୍କର ହାଇସ୍କୁଲ ଟିଚର ଆପ୍ଲାଏ ହେବ। ସେମିତି ଆଗ OSSTET ପରୀକ୍ଷା ଦେବେ, ତାପରେ ଆପଣ ହାଇସ୍କୁଲ ଟିଚର ପରୀକ୍ଷା ଆପଣ ଦେବେ, ତ ତା ପାଇଁ ଆପଣଙ୍କୁ କିଛି ଓରିଡ଼ ହେବାର ନାହିଁ। ଠିକ୍ ଅଛି, ତ ଆପଣମାନେ ଏବେଠାରୁ ପ୍ରିପାରେସନ୍ ଲାଗି ପଡ଼ନ୍ତୁ, ଯାହା ଆପଣଙ୍କୁ ବହୁତ ହି ବେନିଫିଟ୍ କରିବ। ଠିକ୍ ଅଛି, ଆପଣଙ୍କର ବିଏଡ୍ ପାଇଁ ତ ଅଲରେଡ଼ି ସିଲାବସ୍ ଥରେ ସରିଗଲାଣି, ଏବେ ସେକେଣ୍ଡ ଟାଇମ୍ ଚାଲିଛି ଆପଣଙ୍କର, ସାଇନ୍ସ ପିଲାଙ୍କର ଏବେ ଚାଲିଛି ଆପଣଙ୍କର, ଆର୍ଟ୍ସ ପିଲାଙ୍କର ଅଲରେଡ଼ି ସରିଗଲାଣି, OTET CTET OSSTET ପାଇଁ ମଧ୍ୟ, ଏବଂ ହାଇସ୍କୁଲ ଟିଚର ଆଉ ଜୁନିୟର ଟିଚର ଆର୍ଟ୍ସ ଆଉ ସାଇନ୍ସ ପାଇଁ ପିଲା ମଧ୍ୟ ଆପଣଙ୍କର ଚାଲିଛି। ଅଲରେଡ଼ି ସିଲାବସ୍ ଆପଣଙ୍କର ଦୁଇଥର କଭରେଜ୍ ହେଇଗଲାଣି। ଠିକ୍ ଅଛି, ପୁଣି ଆପଣଙ୍କର କଭରେଜ୍ କରିବା। ପୁରା କୋର୍ସର ଫି ଆପଣଙ୍କର କେବଳ 399, ମାସକୁ ନୁହେଁ ପୁରା ଗୋଟିଏ ବର୍ଷ ପାଇଁ କେବଳ 399 ଆପଣଙ୍କର ପଡ଼ୁଛି। କେବଳ ପ୍ଲେ ଷ୍ଟୋର୍କୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ, ସକାଳ 8ଟାରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ, ଦିନ ଗୋଟେରେ ଆପଣଙ୍କର କ୍ଲାସ୍ ସରିବ ସବୁଦିନ। ଠିକ୍ ଅଛି, ନେକ୍ସଟ ଆପଣଙ୍କୁ କହିବା ପାଇଁ ଚାହିଁବି, ଜଣେ RTI ଆପଣଙ୍କର ମାଗିଥିଲେ କେଉଁଥିପାଇଁ ଆପଣଙ୍କର ନା, ଯେଉଁ ବିଏଡ୍ ଧରାଯାଉ ଆପଣ ଗୋଟେ ବିଏଡ୍ କୋର୍ସ କରୁଛନ୍ତି, ତ ସେ ବିଏଡ୍ କୋର୍ସର ଆପଣଙ୍କର ଭ୍ୟାଲିଡ଼ିଟି କେତେ ଦିନ ରହିବ? ତ
तो आरटीआई रे तारो रिप्लाई आपनकर दिया है छि आजि कोन लिखा है छि देखंतु इन इनवाइटिंग ए रेफरेंस टू द सब्जेक्ट सिटेड अबव आई एम डायरेक्टेड टू इन्फॉर्म यू दैट द वैलिडिटी ऑफ द बीएड कोर्स बोथ रेगुलर एंड डिस्टेंस मोड प्रोवाइडेड बाय द यूनिवर्सिटीज कैन बी अवेलेबल इन द वेबसाइट ऑफ ऑल द यूनिवर्सिटीज द बीएड डिग्री प्रोवाइडेड बाय एनी एनसीटी अप्रूव्ड इंस्टीट्यूशन इज कंसीडर्ड वैलिड फॉर एंगेजमेंट ऑफ टीचर्स इन द स्कूल माने एई लेटर रो मूल उद्देश्य एया जदि आपण कोनोसी भी जगारु बीएड करूछंती आउ आपणकर कॉलेज एनसीटी अंडर रे अछि देन आपण सरकारी चाकरी आपण करि पारिबे सेतिपई चारटा दिनसो देखिबे एनसीटी अप्रूवल अछि कि नै इक्विवेलेंस सर्टिफिकेट आपणकर अछि कि नै एफिलिएशन सर्टिफिकेट आपणकर अछि कि नै आउ एनओसी आपणकर अछि कि नै जदि चारटा जिनसो अछि देन आपणकर किछि प्रॉब्लम नै नेक्स्ट आउ जणे आपणकर आरटीआई मागिथिले कोथि पई ना बीएड रो एलिजिबिलिटी क्राइटेरिया को नै कि तो आपण जानिछंती जणे आपणकर बीएड आराम से करि पारिबो जदि आपणकर ग्रेजुएशन रे खाली 50% मार्क थिबो एसटी एससी एसीबीसी पिलांकर एवं दिव्यांग पिलांकर 45% दरकार ग्रेजुएशन रे किंतु एठी गुटे प्रॉब्लम अछि गुटे केम अछि देखंतु किछि किछि पिलांकर ग्रेजुएशन रे मार्क नाही तांकर पीजी रे मार्क अछि आ ए पीजी मार्क अनुसार से माने बीएड एडमिशन करि दउछंती किंतु प्रॉब्लम कोन आपण जानिछंती ना प्रॉब्लम होउछि एया एठी सिना बीएड रो एलिजिबिलिटी क्राइटेरिया रे आपणकर ग्रेजुएशन अनुसार से माने आपणकर नउछंती किंतु जेते बेले आपण हाई स्कूल टीचर अप्लाई करिवे ना सेही समय रे आपणकर पीजी मार्क अनुसार आपणकु से माने नेबे नाही तेनु करी आपण माने एटा बहुत ही बहुत बडो गुटे के रही जाइछि एठी आपणकर बीएड एडमिशन समय रे पीजी मार्क अनुसार नै जाउछंती किंतु आपण माने हाई स्कूल टीचर हेई पारिबे नाही नंबर 1 नंबर 2 आपण माने ओटीईटी तो अप्लाई करि पारिबे नि आउ ओएसएसटीईटी भी आपण अप्लाई करि पारिबे नाही तेनु करी एटा बहुत बडो के आपणक रहिछि तो एटा आपणकर से मागिथिले तापर कोन हबो कोन नै जदि किछि इन्फॉर्मेशन आसे मु आपणक जणै देबि तो एहा थिला आपणकर फुल इन्फॉर्मेशन आई होप आपणक भल लागिथिबो तो लाइक आउ शेयर करबाक भुलिबेनि काली सकाळ 8टा बेले देखा हबो क्लास रे थैंक यू जय जगन्नाथ धन्यवाद थैंक यू।